ଦର୍ଶକ ବନ୍ଧୁ, ଗଞ୍ଜାମ ସେନା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପାତାଳ ଗରୁଡ଼ ଗଛର ଉପକାରିତା ବିଷୟରେ। କାହିଁକି ନା ପାତାଳ ଗରୁଡ଼ ଗଛ ଆମ ଶରୀର ପାଇଁ ବହୁତ ହି ଗୋଟିଏ ଔଷଧୀୟ ଗୁଣ, ଯାହା ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହା ଫଳରେ ଆପଣଙ୍କୁ ଅଲ୍ ନୋଟିଫିକେସନ ମିଳିଯିବ। ଯେକୌଣସି ଆୟୁର୍ବେଦିକ ଟ୍ରିକ୍ ଆଉ ଟିପ୍ସ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ହଁ ଦର୍ଶକ ବନ୍ଧୁ, ମେଡିକାଲ ସାଇନ୍ସ ଏତେ ଆଗକୁ ବଢିଗଲାଣି, ଯେକୌଣସି ରୋଗର ପ୍ରତିକାର ମେଡିକାଲ ପାଖରେ ମିଳିଯାଇପାରେ। କିନ୍ତୁ ଆୟୁର୍ବେଦିକ ଟ୍ରିକ୍ ଆଉ ଟିପ୍ସ, ଯାହାକି ଆପଣଙ୍କୁ ଶରୀର ପ୍ରତି ନିହାତି ଆବଶ୍ୟକତା ଅଛି, ଯାହାକି ଆପଣମାନଙ୍କୁ କରିବା ନିହାତି ଦରକାର। ହଁ ଦର୍ଶକ ବନ୍ଧୁ, ଯଦି ସାପ କାମୁଡି ଦେଇଥାଏ, ତାହେଲେ ଆପଣ ମେଡିକାଲ ନିଶ୍ଚିତ ଯାଉଛନ୍ତି। କିନ୍ତୁ ମେଡିକାଲ ଯିବା ପୂର୍ବରୁ ଏ ଟ୍ରିକ୍ କୁ ଆପଣମାନଙ୍କୁ କରିବା ନିହାତି ଦରକାର। ପାତାଳ ଗରୁଡ଼ ଗଛର ମୂଳକୁ ଆଣି ତା ସହିତ କିଛି ଗୋଲମରିଚ ମିଶେଇ ଯେଉଁମାନଙ୍କୁ ସାପ କାମୁଡି ଦେଇଥାଏ, ସେମାନଙ୍କୁ ପିଇବାକୁ ଦିଅନ୍ତୁ ପ୍ରତ୍ୟେକ ଅଧଘଣ୍ଟାକୁ ଥରେ। ଯଦି ଆପଣଙ୍କୁ ମେଡିକାଲ ଯିବାରେ ବିଳମ୍ବ ହେଉଛି, ତାହେଲେ ଏ ଟ୍ରିକ୍ ଆପଣମାନେ କରିକି ନିଜ ଅମୂଲ୍ୟ ଜୀବନକୁ ବଞ୍ଚେଇ ପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା ଆଉ କଣ ରହିଛି, ଯାହା ପାତାଳ ଗରୁଡ଼ ଗଛର ଉପକାରିତା, ଯାହା ଆମ ଶରୀର ପାଇଁ ନିହାତି ଆବଶ୍ୟକତା ଅଛି, ଯାହା ଆପଣମାନଙ୍କୁ କରିବା ନିହାତି ଦରକାର। ହଁ ଦର୍ଶକ ବନ୍ଧୁ, ପାତାଳ ଗରୁଡ଼ ଗଛର ମୂଳକୁ ଆଣି ତା ସହିତ କିଛି ଲବଙ୍ଗ ଆଉ ଜାଇଫଳକୁ ମିଶେଇ ସେଇ ରୋଗୀ ବ୍ୟକ୍ତିଙ୍କୁ ପିଇବାକୁ ଦିଅନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଯେକୌଣସି ଜନ୍ତୁର ବିଷାକ୍ତ ଶରୀରରୁ ନାଶ ହୋଇଯିବ। ତ ଦର୍ଶକ ବନ୍ଧୁ, ଏ ଟ୍ରିକ୍ କୁ କଲେ ଆପଣଙ୍କର ଶରୀରର ହରେକ ପ୍ରକାରର ବିଷ ଦୂର ହୋଇଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା ଆଉ କଣ ରହିଛି, ଯାହା ପାତାଳ ଗରୁଡ଼ ଗଛର ଉପକାରିତା, ଯାହା ଆମ ଶରୀର ପାଇଁ ନିହାତି ଦରକାର। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ବାତ, କଫ, ପିତ୍ତ ଯଦି ହୋଇଥାଏ, ତାହେଲେ ପାତାଳ ଗରୁଡ଼ ଗଛର ପତ୍ରକୁ ଆଣି ତା ସହିତ କିଛି ମହୁ ମିଶେଇ ଯୋଉ ବ୍ୟକ୍ତିଙ୍କୁ ବାତ, କଫ ଆଉ ପିତ୍ତ ହୋଇଥାଏ, ସେ ବ୍ୟକ୍ତିଙ୍କୁ ସକାଳେ ସନ୍ଧ୍ୟାରେ ଯଦି ପିଇବାକୁ ଦିଅନ୍ତି, ତାହେଲେ ବାତ, ପିତ୍ତ ଆଉ କଫଠୁ ମୁକ୍ତି ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା ଆଉ କଣ ରହିଛି ଟ୍ରିକ୍ ଆଉ ଟିପ୍ସ, ଯାହା ପାତାଳ ଗରୁଡ଼ ଗଛର ଉପକାରିତା, ଯାହା ଆପଣମାନଙ୍କୁ ନିହାତି ଆବଶ୍ୟକତା ଅଛି। ହଁ ଦର୍ଶକ ବନ୍ଧୁ, ପୌଷ ନକ୍ଷତ୍ର ଦିନ ଏହି ଚେରକୁ ଆଣି ଯୋଉ ପିଲାମାନେ ସାପକୁ ବହୁତ ଭୟ କରୁଥାନ୍ତି, ସେ ପିଲାର ଅଣ୍ଟାରେ ବାନ୍ଧନ୍ତୁ। ଦେଖିବେ, ସେ ପିଲାର ସାପ ଭୟ ଦୂର ହୋଇଥାଏ। ତ ହଁ ଦର୍ଶକ ବନ୍ଧୁ, ପାତାଳ ଗରୁଡ଼ ଗଛର ଉପକାରିତା ବହୁତ କିଛି ଅଛି, ଯାହା ଆପଣମାନେ ଜାଣିନାହାନ୍ତି। ଆଉ ଗୋଟେ ଜିନିଷ ଅଛି, ଯାହା ପାତାଳ ଗରୁଡ଼ ଚେରକୁ ନେଇକି, ଯାହା ଆପଣମାନଙ୍କୁ ଜାଣିବା ନିହାତି ଦରକାର। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଯାଇ ବାରମ୍ବାର ସାପ ପଶୁଥାଏ, ତାହେଲେ ଆପଣମାନଙ୍କୁ ଏ ଟ୍ରିକ୍ କରିବା ନିହାତି ଦରକାର। ଧ୍ୟାନ ଦିଅନ୍ତୁ, ଶନିବାରେ କିମ୍ବା ରବିବାରେ, ଠିକ ଅଛି, ଶନିବାରେ କିମ୍ବା ରବିବାରେ ପାତାଳ ଗରୁଡ଼ ଗଛର ଚେରକୁ ଆଣି ଘରେ ଯଦି ରଖନ୍ତି, ତାହେଲେ ଆପଣଙ୍କ ଘରେ ସାପ ଟୋଟାଲି ପଶିବ ନାହିଁ। ଧ୍ୟାନ ଦିଅନ୍ତୁ, ଏ ଟ୍ରିକ୍ କୁ କଲାବେଳେ ଶନିବାର ଆଉ ରବିବାର ଥିବା ଦରକାର। ତ ଦର୍ଶକ ବନ୍ଧୁ, ଏ ଥିଲା ଆମର ପାତାଳ ଗରୁଡ଼ ଗଛର ଉପକାରିତା, ଯାହାକି ଆମ ଶରୀରଠୁ ନେଇକି ଘର ପର୍ଯ୍ୟନ୍ତ ବହୁତ ହି ଗୋଟେ ଉପକାରୀ ଔଷଧୀୟ ଗୁଣ, ଯାହାକି ଆମ ଜୀବନକୁ ପାତାଳ ଗରୁଡ଼ ଗଛ ଚେରଠୁ ନେଇକି ପତ୍ର ପର୍ଯ୍ୟନ୍ତ କାମ ଦିଏ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହା ଫଳରେ ଆପଣଙ୍କୁ ଅଲ୍ ନୋଟିଫିକେସନ ମିଳିଯିବ। ଯେକୌଣସି ଭିଡ଼ିଓ ପ୍ରଥମେ ଅପଲୋଡ ହେଲେ ଆପଣଙ୍କ ପାଖରେ ପହଞ୍ଚିବ। ତ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ନୂଆ ଟପିକକୁ ନେଇ। तब तक ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ମାତାଜୀ।